ଶୁଭ ସନ୍ଧ୍ୟା। ମୁଁ ଲୀଳାବତୀ କିଛି କଥା କିଛି ଗଳ୍ପରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବୟସର ପରିପକ୍ୱତା ଶରୀରରେ ବାର୍ଦ୍ଧକ୍ୟ ଆଣୁ ନ ଆଣୁ, ସମୟ ନ ହେଉଣୁ ଆଜିକାଲି ମୁଣ୍ଡର କେଶ ପାଚିବାଟା କୌଣସି ବଡ଼ କଥା ନୁହେଁ। ହେଲେ କେହି କ'ଣ ନିଜକୁ ବୁଢ଼ା ହେବାର ପରିଚୟ ଦେବାକୁ ଚାହିଁବ କି? କେଶ ପାଚିବା କିପରି ସାଧାରଣରେ ଚିଡ଼ିଚିଡ଼ା ଭାବନା ଆଣିଥାଏ, ସେହି ବିଷୟକୁ ନେଇ ଆସନ୍ତୁ ଶୁଣିବା ଗାଳ୍ପିକ ସୌମ୍ୟଙ୍କ ଏକ ମଜାଦାର କାହାଣୀ, ପାଚିଲା କେଶ। ସମୟ 5ଟା ଖଣ୍ଡେ ହେବ। ସରକାରୀ ଚାକିରିଆ ବାବୁମାନଙ୍କର ଘର ଲେଉଟାଣି ବେଳ। ରାଜେନ୍ଦ୍ର ନାରାୟଣ ମହାପାତ୍ର ବାବୁ ଭୁବନେଶ୍ୱର ମହାନଗର ନିଗମର ଜଣେ ଉପରସ୍ଥ ଅଧିକାରୀ। ସ୍ୱଭାବରେ ଖୁବ୍ ମେଳାପି। ଘରେ ସ୍ତ୍ରୀ ଓ ଜଣେ ଦି ଜଣ ବୋଲକରା ଅଛନ୍ତି। ବାବୁ ଦିନ 8ଟା ବେଳୁ ଘରୁ ବାହାରି ଯାଆନ୍ତି ଯେ ସନ୍ଧ୍ୟା 5ଟାରେ ଯାଇ ଘରକୁ ଫେରନ୍ତି। ବନ୍ଧୁମାନଙ୍କ ସହ ଖଟିରେ ବି ବସନ୍ତି। ଘରେ ପତ୍ନୀକୁ ମଧ୍ୟ ସମୟ ଦେବାକୁ ଭୁଲନ୍ତି ନାହିଁ ସେ। ପତ୍ନୀ ସାବିତ୍ରୀ ଦେବୀ ମଧ୍ୟ କିଛି କମ୍ ନୁହନ୍ତି। ସନ୍ଧ୍ୟା ସମୟରେ ଘର କାମ ସରିଲା କ୍ଷଣି ଦୁହେଁ ଏକାଠି ବସି ଚାହାର ମଜା ନିଅନ୍ତି ଏବଂ ଦିନସାରା ବାବୁଙ୍କର କାର୍ଯ୍ୟ ବିବରଣୀ ପଚାରି ବୁଝନ୍ତି। ସାବିତ୍ରୀ ଦେବୀ ସାକ୍ଷାତ ଲକ୍ଷ୍ମୀ ପ୍ରତିମା ପରି। ରୂପ ଗୁଣ କେଉଁଥିରେ କମ୍ ନାହିଁ। ବାହାଘର 20 ବରଷ ବିତିଗଲାଣି। ହେଲେ ଏ କିଛି ଦିନ ହେଲାଣି ହାତେ ଲମ୍ବର ଓଢ଼ଣା କାହିଁକି ଯେ ଟାଣି ରଖନ୍ତି ସାବିତ୍ରୀ ଦେବୀ। ଆଜି ରାଜେନ୍ଦ୍ର ବାବୁ ପତ୍ନୀଙ୍କର ହାତ ଧରି ସ୍ନେହରେ ଟିକେ ନିଜ ଆଡ଼କୁ ଟାଣିଦେଲେ। ହେଲେ ସାବିତ୍ରୀ ଦେବୀ ହାତ ଛିଞ୍ଚାଡ଼ି ଦେଲେ। ଓଃ, ବେଳକୁ ବେଳ ସାବିତ୍ରୀ ଦେବୀଙ୍କର ବ୍ୟବହାର ବି ବଦଳିବା ପରି ଲାଗିଲାଣି। ଟିକେ ଟିକେ କଥାରେ ଚିଡ଼ିଯିବା, ଏସବୁ ଚିନ୍ତା ବଢ଼ାଇ ଦେଉଛି ରାଜେନ୍ଦ୍ର ବାବୁଙ୍କର। ଦିନେ କିନ୍ତୁ ରାଜେନ୍ଦ୍ର ବାବୁ ଭାବିଲେ, ଆଜି ରବିବାର, ଟିକେ ରେଷ୍ଟୁରାଣ୍ଟ କିମ୍ବା ପାର୍କ ଆଡ଼େ ଗଲେ ଭଲ ହୁଅନ୍ତାନି? ସାବିତ୍ରୀ ଦେବୀ ଏକଥା ଶୁଣିବା କ୍ଷଣି ଚିହିଁକି ଉଠି କହିଲେ, ବେଶୀ ଟୋକା ହୁଅନି ମ, ମୋର ତମ ସହ କୁଆଡ଼େ ଯିବାର ନାହିଁ। ଘର ଭିତରେ ହାତେ ଲମ୍ବ ଓଢ଼ଣା ଟାଣି ପତ୍ନୀ ଏପଟ ସେପଟ ହେବା ରାଜେନ୍ଦ୍ର ବାବୁଙ୍କ ମନରେ ସନ୍ଦେହ ଆଣୁଥାଏ। ଦିନେ ସ୍ତ୍ରୀଙ୍କ ଅଜାଣତରେ ଜଣେ ମନୋଚିକିତ୍ସକଙ୍କ ସହ ଦେଖା କରି ସ୍ତ୍ରୀଙ୍କ ଏପରି ବ୍ୟବହାର ବିଷୟରେ କହି କିଛି ଔଷଧ ନେଇ ଆସିଲେ ରାଜେନ୍ଦ୍ର ବାବୁ। ହେଲେ ଔଷଧ ବିଷୟରେ ଜାଣିବା କ୍ଷଣି ସାବିତ୍ରୀ ଦେବୀ କହିଲେ, ମୋତେ କ'ଣ ପାଗଳ ଭାବିଛ ନା କ'ଣ? ଦୁହିଁଙ୍କ ମଧ୍ୟରେ ତିକ୍ତତା ପୁଣି ଅଧିକ ବଢ଼ିବାକୁ ଲାଗିଲା। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଏପଟେ ଚାକିରି ଯୋଗୁଁ ମାନସିକ ଚାପରେ ଥାଆନ୍ତି ରାଜେନ୍ଦ୍ର ବାବୁ। ଦିନେ ଘରକୁ ଜଲ୍ଦି ଫେରିଆସି ବାବୁ ଦେଖିଲେ ସ୍ତ୍ରୀ ଘରେ ନାହାନ୍ତି। ଏମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲୁଚାଛପା ଖେଳ ବହୁତ ଦିନ ହେଲାଣି ଚାଲିଲାଣି। ଘର ଭିତରେ ସ୍ତ୍ରୀଙ୍କୁ ନ ପାଇ ରାଜେନ୍ଦ୍ର ବାବୁ ଡ୍ରେସିଂ ଆଇନାର ଡ୍ରକୁ ଟାଣି ଖୋଲିଲା ବେଳକୁ ଦେଖିଲେ ଯେ ବଜାରରେ ମିଳୁଥିବା ବିଭିନ୍ନ ଦାମୀ କମ୍ପାନୀର ଚୁଟି କଳା କରିବା ତେଲ ଓ ଟ୍ୟୁଜରଟିଏ ମଧ୍ୟ ଅଛି। ଟ୍ୟୁଜରଟିକୁ ଦେଖି ହସି ପକାଇଲେ ରାଜେନ୍ଦ୍ର ବାବୁ। ବାହାରକୁ ଆସି ମକରାକୁ ଡାକି ତାଗିଦ କରି କହିଲେ, ଶୁଣ, ମା ଯେତେବେଳେ ଘର କାମରେ ବ୍ୟସ୍ତ ଥିବେ, ତୁ ମୋ ପାଖକୁ ଆସି ମୋ ମୁଣ୍ଡରେ ଥିବା ପାଚିଲା ଚୁଟି ଗୁଡ଼ାକ ଉପାଡ଼ିବାର ଅଭିନୟ କରିବୁ। ତୋତେ ସବୁଦିନ 10 ଟଙ୍କା ଲେଖାଏଁ ଦେବି। ପାଚିଲା ଚୁଟି କଥା ଶୁଣି ମକରା ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ବାବୁର ତ ମୁଣ୍ଡର ଚୁଟି କଳା ଦିଶୁଛି, ମୁଁ ଉପାଡ଼ିବି କ'ଣ? ସେ ଯାହା ହେଉ, ମୋର ବା କ'ଣ ଯାଉଛି, ମୋତେ 10 ଟଙ୍କା ମିଳିଲେ ହେଲା। ପରଦିନ ବାବୁ ଅଫିସରୁ ଆସି ବାହାରେ ବସିଥାନ୍ତି। ମକରା ଚାହା ଆଣି ବାବୁଙ୍କୁ ଧରାଇ ଦେଲା। ହଠାତ୍ ମାଆଙ୍କ ଆସିବା ଦେଖି ବାବୁ ମକରାକୁ ଇସାରା କରିଦେଲେ। ମକରା 10 ଟଙ୍କାଟିଏ ବଢ଼େଇ ଦେଲେ ଆଉ କହିଲେ, ନେ, ଏଇଟା ତୋର ଆଜିର ପାଉଣା। ଚାକରକୁ ଟଙ୍କା ଦେବା ଦେଖି ସାବିତ୍ରୀ ଦେବୀ ପଚାରିଲେ, ଏ କ'ଣ ବେପାର ଚାଲିଛି? ବାବୁ କହିଲେ, ଆରେ ସେ କିଛି ନୁହେଁ, ଏ ଯେଉଁ ଗରମ ହେଉଛି, ଏଣେ ପୁଣି ଅଫିସର ଚିନ୍ତା, ଏସବୁ ଯୋଗୁଁ ମୁଣ୍ଡ ଚୁଟି ତକ ପାଚିବା ଆରମ୍ଭ କଲାଣି। ଏସବୁ ସାରଦିଆ ଖାଦ୍ୟ ଖାଇବା ଯୋଗୁଁ ଏପରି ହେଉଛି। କମ୍ ବୟସର ପିଲାମାନଙ୍କର ଚୁଟି ପାଚୁଛି, ଆମେ ବା କ'ଣ? ଏବେ ମକରାକୁ କହିଥିଲି ସବୁଦିନ ପାଚିଲା ଚୁଟି ବାଛିଦେଲେ ତୋତେ 10 ଟଙ୍କା ଲେଖାଏଁ ଦେବି। ବାବୁଙ୍କ କଥା ଶୁଣି ସାବିତ୍ରୀ ଦେବୀଙ୍କ ମୁହଁରେ ଏକ ଅଲଗା ପ୍ରକାର ଆନନ୍ଦ ଦିଶିଲା। କହିଲେ, ହଉ ହଉ, ଚାହା ପିଇଲଣି କି ନାହିଁ ମ? ରୁହ, ମୁଁ ଆଣିଦେଉଛି। ସାବିତ୍ରୀ ଦେବୀ ଘର ଭିତରକୁ ଯିବା ଦେଖି ରାଜେନ୍ଦ୍ର ବାବୁ ବହୁତ ଖୁସି ହେଲେ। କିନ୍ତୁ ବିନା କାମରେ 10 ଟଙ୍କା ଦେବା, ବାବୁଙ୍କ ମିଛ କହିବା ଆଉ ମିଛ ଶୁଣି ଏତେ ଦିନ ପରେ ମାଆଙ୍କ ମୁହଁରେ ଚେନାଏ ହସ ଦେଖି ମକରାକୁ କିଛି ବୁଝା ପଡ଼ୁନଥାଏ। ଏମିତି 10 ଟଙ୍କାର ବେପାର କିଛି ଦିନ ଚାଲେ। ଶେଷରେ ଦିନେ ବଜାରରେ ବାଳ ରଙ୍ଗ ପାଇଁ ମିଳୁଥିବା ଧଳା ରଙ୍ଗରୁ ଟିକେ ଟିକେ ରଙ୍ଗ ଚୁଟିରେ ଲଗାଇ ବାବୁ ଘରକୁ ଆସିଲେ। ସେ ଦିନଠୁ ପୁଣି ସେଇ ବଗୁଲା ବଗୁଲିଙ୍କ ସମ୍ପର୍କ ପୂର୍ବପରି ଅଛି। କିଛିଦିନ ଆଗରୁ ବାବୁ ବାବୁଆଣୀ ଦୁହିଁଙ୍କୁ ବଜାରରେ ଦେଖିଥିଲି। ଖୁବ୍ ଖୁସି ଥିଲେ ଦୁଇଜଣ ଯାକ। ଆଉ ସାବିତ୍ରୀ ଦେବୀ ମୁଣ୍ଡର ଚୁଟି ଲୁଚାଇବାକୁ ଓଢ଼ଣା ମୁଣ୍ଡରେ ଦେଇନଥିଲେ କି ରାଜେନ୍ଦ୍ର ବାବୁଙ୍କ ମୁଣ୍ଡରେ ଚୁଟି କଳା ନଥିଲା। ଆଜିକାଲି ଦୁନିଆରେ ନିଜ ବୟସକୁ ଲୁଚାଇବାକୁ ଚୁଟି କଳା କରୁଥିବା ବେଳେ ନିଜ ପତ୍ନୀଙ୍କ ପ୍ରେମ ପାଇବାକୁ ଯାଇ ନିଜକୁ ବୁଢ଼ା ସଜାଇବା କ'ଣ ନିଜ ସ୍ତ୍ରୀଙ୍କ ପ୍ରତି ପ୍ରକୃତ ପ୍ରେମକୁ ବୁଝାଏ ନୁହେଁ କି? ଆପଣମାନେ ହିଁ କହିବେ। ଗଳ୍ପଟି କିପରି ଲାଗିଲା କହିବେ। ଧନ୍ୟବାଦ।